ଆଜି ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଙ୍ଗେ ଆମର ସିନିୟର କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ଦାୟିତ୍ୱରେ ଥିବା ସାଂଗଠନିକ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ବୃନ୍ଦଙ୍କ ସହିତ ଜିଲ୍ଲାୱାରୀ ନିର୍ବାଚନ ମଣ୍ଡଳୀ ୱାରି ମାନ୍ୟବର ଦଳର ସଭାପତି ଆମର ସାଂଗଠନିକ କାର୍ଯ୍ୟକ୍ରମ ନିର୍ବାଚନୀ ରଣକୌଶଳ ଏବଂ ସମସ୍ତ ବିଷୟରେ ସମ୍ପୃକ୍ତ ସମସ୍ତ ବିଷୟରେ ସେ ଆଜି ତାଙ୍କର ରିପୋର୍ଟ ନେଇଛନ୍ତି। ତାଙ୍କୁ ବିଭିନ୍ନ ମତାମତ ତାଙ୍କର ସଜେସନ ପରାମର୍ଶ ବି ଦେଇଛନ୍ତି। ଏ ବିଷୟରେ ଆଜି ସବିଶେଷ ଭାବରେ ଆମର ବିଭିନ୍ନ ଜିଲ୍ଲାରେ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ତାଙ୍କର ଉପସ୍ଥାପନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ରାଜନୈତିକ ସ୍ଥିତି ବିଷୟରେ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ପ୍ରେସିଡେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଅବଗତ କଲି। ଏହା ଥିଲା ଆଲୋଚନା ବା ସେ ଯାହା ଆଲୋଚନା ହେଲା ମୁଁ ଆପଣଙ୍କୁ କହିଲି। ଥ୍ୟାଙ୍କ ୟୁ।